ଦେଖନ୍ତୁ ଆଜିକାଲି ତ ଛୋଟ ଛୁଆଟାକୁ ବହୁତ ଛୋଟ ଛୁଆବେଳୁ ହିଁ ଜାଣୁଛନ୍ତି ସବୁ କଥା, ସୋ ସିଏ ରେଗୁଲାରଲି ଟିକେ ନ୍ୟୁଜ୍ ଦେଖେ ଆଉ ଏସବୁ ଚ୍ୟାନେଲ୍ ଗୁଡ଼ାକ ଦେଖେ ତାକୁ ହାଫ୍ ଏନ୍ ଆୱାର୍। ତ ସିଏ ହଠାତ୍ ଦିନେ ଏଇଟା ଦେଖିକିରି ମୋତେ ପଚାରିଲା ଯେ 4-5 ଦିନ ତଳେ ଯେ କ'ଣ ଏଇ କେସେସ୍ଟା ହେଇଛି, ପରି କିଏ କାହିଁକି ଏତେ ଲୋକ ଇଏ କରୁଛନ୍ତି। ତ ମୁଁ ତାକୁ ବୁଝେଇଲି ଏମିତି ଯେ ନୟାଗଡ଼ରେ ଏମିତି କେସେସ୍ ଗୋଟେ ହେଇଛି, ତାକୁ କେହି ମାରିଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, ସେଥିପାଇଁ ତାଙ୍କ ବାପା ମାଆ ଆସିକିରି ଇଏ କରୁଛନ୍ତି। ତ ସେଇଠୁ ସିଏ କହିଲା ଯେ ନାଇଁ ତାହେଲେ ମୁଁ ଗୋଟେ ଲେଟର୍ ଲେଖିବି ଇଏକୁ ପ୍ରାଇମ୍ ମିନିଷ୍ଟର୍କୁ, ମୋଦି ସାର୍ଙ୍କୁ ମୁଁ ଗୋଟେ ଲେଟର୍ ଲେଖିବି ହେଲା। ତ ମୁଁ କହିଲି ହଉ ଠିକ୍ ଅଛି, ପ୍ରାଇମ୍ ମିନିଷ୍ଟର୍କୁ ଲେଖନି, ଆମର ତ ଚିଫ୍ ମିନିଷ୍ଟର୍ ଅଛନ୍ତି, ଆଗେ ଚିଫ୍ ମିନିଷ୍ଟର୍ ବହୁତ ଭଲ ଲୋକ, ତାଙ୍କୁ ଗୋଟେ ଲେଟର୍ ଲେଖିକିରି ତମେ ନିଜେ ଦେଇଦିଅ, ଯଦି ସିଏ କିଛି କରିବେନି, ସିଏ ତ ଆମେ ବହୁତ ବିଶ୍ୱାସ ଅଛି ସେ ଛୁଆଙ୍କୁ ବହୁତ ମାନେ ଭଲ ଭାବିକିରି ନିହାତି ସେ କ୍ୱିକ୍ ଆକ୍ସନ୍ ନେବେ, ସେଇ ହିସାବରେ ତା'ର ରିକ୍ୱେଷ୍ଟ ରଖିବା ପାଇଁ ଆମେ ତାକୁ ଧରି ଆସିଥିଲୁ।